নমস্কাৰ দজনৰ সাং মানে মই মোৰ স্বাগত কৰিছোঁ আপোনাৰ কোনা ভিডিঅৰে আশা কৰোঁ আপোনাৰ সৈতে বহুত ভাল লাগিব আজ্ঞা মই আজি ভুৱনেশ্বৰৰ এক্সিবিশ্যন গ্ৰাউণ্ড পাখেৰে পঞ্চাইছোঁ যদি হ'ল হস্ততন্ত্ৰ হস্তশিল্পৰ গোটেই মেলা টাইপৰ পঢ়িছে আপোনাক 20টা ষ্টেটৰ হস্তশিল্প হাত তিয়াৰি আৰু হাত বুণা জিনিছ মিলিব বহুত প্ৰকাৰৰ সেই উপৰি আজি ভিডিঅ' হ'ব লোকেশ্যন হ'ল ভুৱনেশ্বৰৰ এক্সিবিশ্যন গ্ৰাউণ্ড ৰাম মন্দিৰ পচপৰি যাব পঢ়িয়া সেই উপৰি আজি ভিডিঅ' হ'ব চলো দেখা কেমিতি কোনো আছে হস্ততন্ত্ৰ আৰু হস্তশিল্প মেলা ভুৱনেশ্বৰৰ ଆଜ୍ଞା ଦେଖନ୍ତୁ ପ୍ରାୟ ଗୋଟେ ଭାବୁଥିଲି ହସ୍ତଶିଳ୍ପ ହସ୍ତମେଳା ପଡ଼ିଛି ଏପଟେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ପଡ଼ିଛି ଆଉ ତା ସାଇଡ଼ରେ ଏଇଟା ଗୋଟେ ଜିନିଷ ପଡ଼ିଛି ହ୍ୟାଣ୍ଡଲୁମ୍ ଫ୍ୟାଟ୍ ତ ଦୁଇଟାକ ଗୋଟେ ଜାଗାରେ ପଡ଼ିଯାଇଛି ଆପଣଙ୍କୁ ଗୋଟେ ଜାଗାରେ ଦୁଇଟା ଯାକର ମଜା ମିଳିଯିବ ତ ଚାଲନ୍ତୁ ଦେଖିବା ଫାଷ୍ଟ ଏଇପଟାକୁ ଯିବା ହସ୍ତତନ୍ତ୍ର ହସ୍ତଶିଳ୍ପରେ କ'ଣ ପଡ଼ିଛି ତାପରେ ଏଇପଟାକୁ ଯିବା ଆଉ ଆଜ୍ଞା ଦେଖନ୍ତୁ ଆସିଲା ପରେ ବୟନିକା ପଡ଼ିଛି ଲୋକ ପ୍ରାୟ ନାହାନ୍ତି ଆଜି ଯେହେତୁ ୱିକିଲି ନାହିଁ ତ ଭିଡ଼ ତ ରହିବନି ଦେଖିବା କ'ଣ କ'ଣ ପଡ଼ିଛି ଆଉ ଦେଖନ୍ତୁ ପ୍ରାୟତଃ ଲେଡ଼ିଜ୍ ମାନଙ୍କର ପୁରା ପଡ଼ିଯାଇଛି ଆଉ ଆଉ କ'ଣ କ'ଣ ଅଛି ଆକୁ ଲୋକ ପୁରା ଫାଙ୍କା ଏଇଟା ଦେଖନ୍ତୁ ମ୍ୟାଟ୍ ଘରେ ପକେଇ ପାରିବା ତଳେ ଏଇଟା ବି ସବୁ ହାତ ଦିଆରେ ଯାହା ବି ଜିନିଷ ଆଉ ଗୋଟେ ଏଇଟା ତିନିଟା ଷ୍ଟଲ୍ ଫାଙ୍କା ଅଛି ଏଗୁଡ଼ାକ ଦେଖନ୍ତୁ ଶାଢ଼ୀ କେଉଁଭଳିଆ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣଙ୍କୁ ମିଳିବ ପୁରା ବହୁତ ସାରା ଅଛି ଆଜ୍ଞା ଦେଖନ୍ତୁ ସେ ପୋଷ୍ଟ ମାରିଛି ପୁଡ଼ୁଚେରୀରୁ ଯାହା ଯାହା ଆଜ୍ଞା ହାତ ଯାହା ଦେଖନ୍ତୁ ଲେଖାଯିବ ପୁଡ଼ୁଚେରୀ ହ୍ୟାଣ୍ଡଲୁମ୍ସ ଯାହା ବି ଆପଣ ଆଣି କିଣିବେ ହାତ ଯାହାରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ସବୁ ମସଲା ଟାଇପ୍ର ଅଛି ଦେଖନ୍ତୁ ଗୋଡ଼ଟା ଥର ନାମ ଯଦି ଆପଣଙ୍କର ବିକ୍ରି ହେଉଛି ଡାଇବେଟିସ୍ ହେଉଛି ଟକ୍ସିନ୍ ବେଶୀ ପିଡ଼ିତ ହେଇଗଲେ ଆପଣଙ୍କ ଚାଲିଲେ କ'ଣ ହେଉଛି ମାନେ କି ଖାଲି ଗୋଟେ ଚାଲୁନାହିଁ କମ୍ପ୍ୟୁଟର ଚାଲୁଛନ୍ତି ତେଣୁ ଆପଣଙ୍କର ଯେତେ ଟେଷ୍ଟିଂ କରୁଛନ୍ତି ସେ ଆପଣ ଚାଲିଲେ ଆପଣ ଚଢ଼ିଲେ କି ବସିଲେ ସିଏ ଆପଣଙ୍କର ପୁରା ପୁଇଥିଲେ ବ୍ଲଡ଼ଟା ପିଡ଼ିତ ହେଇଗଲେ ଡିଜିଜ୍ ଗୁଡ଼ା କ୍ଲିୟର୍ ହେବ ନିଦ ଭଲ ହେବ ଦେହ ତ ଘୋଳା ବିନ୍ଧା ହେବନି ଜଏଣ୍ଟ ପେନ୍ ହେବନି ମସଲ ପେନ୍ ହେବନି ଆପଣ ବସିପାରିବେ ଚେୟାର ବସି ଗୋଡ଼ ରଖିଦେବେ ଆପଣ ଆଜ୍ଞା ଦେଖନ୍ତୁ ଏମ୍ ମାଉସୀଙ୍କର ବହୁତ ଭଲ ଦୋକାନଟା ବହୁତ ଜିନିଷ ଦେଖିଲେ ମୁଁ ତ ଏକୁଟିଆ ଆସି ଭିଡ଼ିଓ କରିପାରିଲିନି ଆଜ୍ଞା ମସଲ ପୁରା ଗୋଡ଼ରୁ ମୁଣ୍ଡ ଯାକେ ଅଣ୍ଟା ପଛପଟ ସବୁ ଏଠି ସେ ଭାଇ ଜଣେ ବସିଛନ୍ତି ପଛପଟା ବିପଦଟା ଗୋଟେ ଦିଆହେଇଛି ଭଲ ଗୋଟା ଗୋଟେ ଜିନିଷ ଦେଖିଲି ସବୁ ପ୍ରକାର ଅଛି ସେଠୁ ଆସିଲା ପରେ ଆଜ୍ଞା ଦେଖନ୍ତୁ ଖେଳନା ଦୋକାନ ଛୁଆବେଳରେ ଖେଳନା କିଣିବା ପାଇଁ ବହୁତ ଥିଲା ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ଟା ଟିକେ ଇଗ୍ନୋର କରିବା ଆପଣ ସେଇ ମାଉସୀ ଗୋଟେ ତ ମୁଁ ଦେଖିଲି ବହୁତ ଦୂର ଆଜ୍ଞା ମସାଜ ପାଇଁ ବହୁତ ଜିନିଷ ଅଛି ଏହା ଦେଖନ୍ତୁ ଗୁଜୁରାଟରୁ ଆସିଛି ଗୁଜୁରାଟ ହ୍ୟାଣ୍ଡଲୁମ୍ ଇଏ ଆଜ୍ଞା ଆସିଛି ଆସାମରୁ ତ ଏପଟେ ତ ଯାହା ଦେଖିଲେ ଆଉ ସେଇ ହ୍ୟାଣ୍ଡଲୁମ୍ ଏପଟେ ଯିବା ଏଥର ଯେ ଆର ପଟ ଲେଫ୍ଟ ସାଇଡ଼୍ ଏଇଟା ଦେଖି ବୁଲେଇଲି ଆପଣଙ୍କୁ ରାଇଟ୍ ପଟେ ଦେଖିବା କ'ଣ ଅଛି ଆଉ ଏହା ଦେଖନ୍ତୁ ନାଇନ୍ ଟାଇମ୍ ଇନ୍ ଭୁବନେଶ୍ୱର ହ୍ୟାଣ୍ଡଲୁମ୍ ଫ୍ୟାପ୍ ମାନସି ନେଇ ଏପଟେ ଥିଲା ହସ୍ତତନ୍ତ୍ର ହସ୍ତଶିଳ୍ପ ଏବେ ଏପଟେ ଭିତରକୁ ଯିବା ଆଉ ଲୋକ ପ୍ରାୟ କମ୍ ଅଛନ୍ତି କାରଣ ଆଜି ଶନିବାର ନାହିଁ ରବିବାର ନାହିଁ ଆଜି ବୁଧବାର ଆସିଯିବ ଆଗେ ଏପଟେ ଦେଖିବା କ'ଣ ପଡ଼ିଛି ଏପଟେ ସେ ସେମ୍ ଜିନିଷ ହ୍ୟାଣ୍ଡଲୁମ୍ ଫ୍ୟାବ୍ ମାନେ ସେ ହାତ ତିଆରି ହିଁ ସବୁ ଥିବ ସେ କ'ଣ ଏକ୍ସଟ୍ରା ଅଛି ଆଜ୍ଞା ଦେଖନ୍ତୁ ବେଡ଼ସିଟ୍ ପୁରା ବେଡ଼ସିଟ୍ ସ୍କ୍ରିନ୍ ବହୁତ ପ୍ରକାର ଅଛି ଏପଟେ ଝିଅ ପିଲାଙ୍କ ପାଇଁ ମଧ୍ୟ ଜିନିଷ ଛୋଟ ଛୁଆଙ୍କ ପାଇଁ ବି ଅଛି ଏପଟେ ଝିଅ ଅଛି ଏଇଟା ଝିଅ ପିଲାଙ୍କର ହେବ ପୁଅ ପିଲାଙ୍କ ପାଇଁ ତ କିଛି ନାହିଁ ବେଶୀ ଆଜ୍ଞା ଏପଟେ ଆସିଲା ପରେ ଦେଖ ତ ସବୁ ସେ ସେମ୍ ଜିନିଷ ଦୋକାନ ପ୍ରାୟ ସେମ୍ ବେଶୀ କିଛି ଏକ୍ସଟ୍ରା ନାହିଁ ସେଇପଟେ କିଛି ମୋତେ ଲାଗୁଛି ଅଲଗା ଅଛି କିନ୍ତୁ ପଡ଼ିଛି ଠିକ୍ଠାକ୍ ଅଛି ଯେଉଁମାନେ ପ୍ରାୟ ଫ୍ୟାମିଲି ପାଇଁ ନେବା ପାଇଁ ଠିକ୍ ଅଛି ଆମ ବାସ୍ତବ ପାଇଁ ତ କିଛି ନାହିଁ ଲେଡ଼ିଜ୍ ମାନଙ୍କ ପାଇଁ ବି ଝିଅ ପିଲା ପାଇଁ ବି ବହୁତ କିଛି ଜିନିଷ ଅଛି
ଏଣେ ଦେଖନ୍ତୁ ଘର ଡେକର ପାଇଁ ଜିନିଷ ଅଛି, ଆପଣ ଜାଣି ନେଇପାରିବେ। ସୋଫା ଚେୟାର ଯାହା ବି ଡାଇନିଂ ଟେବୁଲ ଯାହା ବି ଚାଲି ନେଇପାରିବେ। ଏଣେ ଦେଖନ୍ତୁ ଝିଅ ପିଲା ପାଇଁ ଚପଲ, ଆଜ୍ଞା ଝିଅ ପିଲା ପାଇଁ ସବୁଗୁଡ଼ା, ତାଙ୍କ ପାଇଁ ଭେଣ୍ଟି ପୁରା ହାତ ତିଆରି, ଏପଟେ ଚପଲ ଆଉ ଏପଟେ ଭେଣ୍ଟି ମିଳିଯିବ ଆପଣଙ୍କୁ। ଆଉ ଏଠି ଦେଖନ୍ତୁ ସୁନ୍ଦର ଲାଗୁଛି, ଏଣେ ସବୁ ଦେଖିବା ପିତ୍ତଳର ଜିନିଷ ଆପଣଙ୍କୁ ମିଳିଯିବ। ଆଉ ସେପଟେ ଘର ସଜା ପାଇଁ ଏଇଟା ବଢ଼ିଆ ଲାଗୁଛି, ମସ୍ତ ମସ୍ତ ଲାଗୁଛି। ଆଉ ବହୁତ କିଛି ବି ଅଛି, ଚାଲ ଦେଖିପାରିବେ, ଆସି ନେଇପାରିବେ ବି। ଆଜ୍ଞା ଆମେ ତ ପ୍ରାୟ ବୁଲି ସାରିଲି, ଦେଖିପାରୁଥିବେ ଇଏ ଆଜ୍ଞା କିଛି ଥିଲା ଏକ୍ଜିବିସନ ଗ୍ରାଉଣ୍ଡରେ ପଡ଼ିଥିବା ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ମେଳା, ଏପଟେ ଆଡ଼େ ଅଛି ହ୍ୟାଣ୍ଡଲୁମ୍ ଫ୍ୟାବ୍, ଦୁଇଟା ଚାଡ଼ ଅଛି, ଆପଣ ଆସିକି ଚାହିଁଲେ ବୁଲିପାରିବେ। ବେଶୀ ପ୍ରାୟ ବି ଜିନିଷ ନାହିଁ, ଯାହା ହାତ ତିଆରି ଲୁଗା ଆଉ ସ୍କ୍ରିନ୍ ବେଡ଼ସିଟ୍ ଏଇ ସବୁ ଅଛି ଲେଡ଼ିଜ୍ ମାନଙ୍କ ପାଇଁ। ତ ଆଜ୍ଞା ଦେଖୁଥିଲେ ପଛପଟେ, ଏବେ ମୁଁ ବାହାରକୁ ଆସିଗଲି ଆଉ ଇଏ ତ ଥିଲା, ମାନେ ଏତେ ବି କିଛି ନାହିଁ, ଯାହା ହସ୍ତତନ୍ତ୍ର ହସ୍ତଶିଳ୍ପ ଅଛି ଆଉ ପ୍ରାୟ ଲେଡ଼ିଜ୍ ମାନଙ୍କ ପାଇଁ। ତ ଆପଣ ଯେଉଁମାନେ ଚାହିଁବେ ଇଣ୍ଟରେଷ୍ଟ ଥିବେ ସେମାନେ ଆସିକି ବୁଲିବା ପରେ, ମୁଁ ଗୋଟେ ଭିଡ଼ିଓ କରିଦେଲି ଭୁବନେଶ୍ୱର ଲୋକମାନଙ୍କ ପାଇଁ। ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 30 ତାରିଖ, ଯେଉଁଟା ଏକ୍ଜିବିସନ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ 30 ତାରିଖ, ଆଉ ଏଇଟା ହ୍ୟାଣ୍ଡଲୁମ୍ ଫ୍ୟାବ୍ ଯେଉଁଟା ସେଇଟା 17 ତାରିଖ। ଆଜ୍ଞା ତ ଆଶା କରୁଛି ଆପଣଙ୍କ ଜିନିଷ ଭଲ ଲାଗିଥିବ, ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ସେମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି କ'ଣ ହେଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଆପଣ ସହିତ ନେକ୍ସଟ ଭିଡ଼ିଓରେ, ସେଦିନ ପୂଜା ଦିଅନ୍ତୁ। ଜୟ ଜଗନ୍ନାଥ।